ସତରେ ଆମ ଜୀବନରେ ମା ଓ ବାପା ସବୁକିଛି। ତାଙ୍କ ବିନା ଏ ଜୀବନ ଅଧୁରା ଅଧୁରା। ବାପାଙ୍କ ଜୀବନ କାହାଣୀକୁ ନେଇ ଛୋଟ କଥାଟିଏ ପୋଷ୍ଟ କରିଥିଲି। ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଥିଲେ। ଆଜି ଟିକି କବିତାଟିଏ ମାଆଙ୍କ ଉପରେ। 10 ମାସ 10 ଦିନ ଗର୍ଭେ ତୋର ଯତନେ ରଖିଲୁ ମୋତେ ମା ମୋର। ଦୁନିଆ ଦେଖିଲି ତୋ କୋଳକୁ ଆସି, ଲୁହ ସବୁ ପିଇ ଅଜାଡ଼ିଲୁ ଖୁସି। ଝରାଇ ବକ୍ଷରୁ ଅମୃତର ଧାରା, ଲଢ଼ିଲୁ ମୋ ଲାଗି ତୋ ଜୀବନ ସାରା, ଲଢ଼ିଲୁ ମୋ ଲାଗି ତୋ ଜୀବନ ସାରା। ସ୍ନେହ ବୋଳା ତୋର ସେ ହାତର ଛୁଆଁ, ସ୍ନେହ ବୋଳା ତୋର ସେ ହାତର ଛୁଆଁ, ମନେ ଜାଗି ଦିଏ ବଞ୍ଚିବାର ରାହା। ମା ଥିଲେ ପାଖେ ବଢ଼ଇ ଯେ ସାହସ, ମା ଥିଲେ ପାଖେ ବଢ଼ଇ ଯେ ସାହସ, ତା ବିନା ଜୀବନ ସତେ କେତେ ଯେ ଉଦାସ, ତା ବିନା ଜୀବନ ସତେ କେତେ ଯେ ଉଦାସ। ମା ଋଣ କେବେ ଶୁଝି ହୁଏ ନାହିଁ, ମା ଋଣ କେବେ ଶୁଝି ହୁଏ ନାହିଁ, ଖୁଆଏ ସେ ନିଜେ ଉପାସରେ ରହି। ତଥାପି ତଥାପି ମା ଆଜି ବୃଦ୍ଧାଶ୍ରମ ଯାଏ, ତା ଠାରୁ ବଡ଼ ଦୁଃଖୀ ଆଉ ଅଛି କିଏ? ଶେଷ ଦିନ ତାର ଏମିତି କଟିବ, କଳ୍ପନାରେ କେବେ ଭାବି ନଥିବ। ଝରକା ଫାଙ୍କେ ମା ରହିଛି ଅନାଇ, ଝରକା ଫାଙ୍କେ ମା ରହିଛି ଅନାଇ, ଛୁଆ ତା ଆସିବ ମନ ବୁଝୁନାହିଁ। ଆସନ୍ତା କି ସେ, ଆସନ୍ତା କି ସେ ପାଇ ଶେଷ ଖବର, ବାହୁଡ଼ି ଯାଆନ୍ତି ମୋ କାନ୍ଧରେ ତାର, ବାହୁଡ଼ି ଯାଆନ୍ତି ମୋ କାନ୍ଧରେ ତାର। ମା ତାର ଅନ୍ତର ଦୁଃଖ ବେଦନାକୁ ସେଠି ବ୍ୟକ୍ତ କରିଛି। ଶେଷରେ ସନ୍ତାନ ତାର ଭୁଲ ବୁଝିପାରି କହୁଛି, ମା, ତୁ ଯେ କ୍ଷମାଦାତ୍ରୀ ମମତାମୟୀ, ସ୍ନେହ ପ୍ରେମ କରୁଣା ଧୈର୍ଯ୍ୟର ନଈ, ତୋ ପଣତ ତଳେ ଜୀବନ ମୋ ଯାଉ, ଦୁନିଆରେ ମା ପରି ଅଛି କି ଆଉ? ଦୁନିଆରେ ମା ପରି ଅଛି କି ଆଉ? ସତରେ ଦୁନିଆରେ ମା ପରି ଅଛି କି ଆଉ?